ଆଜି ଯିବେ ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରୀ ଅପ୍ସରାଣୀ ବେହେରା। ଏକ ଶିଳ୍ପ ପରିଦର୍ଶନ କାର୍ଯ୍ୟକ୍ରମରେ ବିଦେଶ ଯିବାକୁ ତାଙ୍କୁ ମନୋନୀତ କରିଛନ୍ତି ରାଜ୍ୟ ସରକାର। ଆବଶ୍ୟକୀୟ ପାସପୋର୍ଟ ଓ ଭିସା ଯୋଗାଡ଼ ହୋଇଯିବା ପରେ ସେ ବେଶ୍ ଖୁସି ଅଛନ୍ତି। ପିଲାଟି ଦିନରୁ ସଂଘର୍ଷପୂର୍ଣ୍ଣ ଜୀବନ ଜିଇଁ ଆସିଥିବା ଅପ୍ସା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଦିନେ ସେ ବିମାନରେ ଉଡ଼ି ବିଦେଶ ଯିବେ, କିନ୍ତୁ ଆଜି ତାହା ବାସ୍ତବ ରୂପ ନେବାକୁ ଯାଉଛି। 9 ବର୍ଷ ବୟସରେ ପିତାମାତାଙ୍କୁ ହରାଇଥିବା ଅପ୍ସା ନିଜେ HIV ପୀଡ଼ିତ, ଜୀବନ ସହିତ ସଂଘର୍ଷ କରୁଥିବା ବେଳେ ଏବେ ତାଙ୍କୁ ମିଳିଛି ଡବଲ୍ ଖୁସି। ଏକ ଘରୋଇ କମ୍ପାନୀରେ ତାଙ୍କୁ ନିଯୁକ୍ତି ମିଳିଥିବା ବେଳେ ରାଜ୍ୟର ପ୍ରମୁଖ କ୍ରୀଡ଼ାବିତ୍, ଅଭିନେତା, ଲୋକପ୍ରତିନିଧି ଓ ମିଶନ ଶକ୍ତି ସଦସ୍ୟଙ୍କ 40 ଜଣିଆ ଟିମ୍ରେ ଦୁବାଇ ଯିବାକୁ ତାଙ୍କୁ ମନୋନୀତ କରାଯାଇଛି। ବ୍ରହ୍ମପୁର ସରକାରୀ ITIରୁ ତାଙ୍କୁ ବିଦେଶ ଯିବାକୁ ମନୋନୟନ କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଧ୍ୟାପକ ଅଧ୍ୟାପିକା। ପୁଅ ଝିଅଙ୍କ ସଫଳତାରେ ଯେଭଳି ପିତାମାତା ଖୁସି ହୋଇଥାନ୍ତି, ସେହିପରି ଛାତ୍ରୀଙ୍କ ସଫଳତାରେ ଗୁରୁମାନଙ୍କୁ ଖୁସି ମିଳିଥାଏ ବୋଲି କହିଛନ୍ତି ଇନ୍ଷ୍ଟ୍ରକ୍ଟର କାହ୍ନୁଚରଣ ବେହେରା। ଇନ୍ଷ୍ଟ୍ରକ୍ଟର ସବିତା ପାଢ଼ୀ କହନ୍ତି, ଉଭୟ ଥିଓରି ଓ ପ୍ରାକ୍ଟିକାଲରେ ଭଲ ପ୍ରଦର୍ଶିତ କରୁଥିବା ଏହି ଝିଅଟି ନିଶ୍ଚିତ ଆଗକୁ ଯିବେ। ଆମର ଓଡ଼ିଶାରୁ ପାଖାପାଖି 40 ଜଣ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଯାଉଛନ୍ତି, ଯେମିତିକି ସେଥିରେ ଅଛନ୍ତି, ସେଇ ଲିଷ୍ଟ ଆପଣ ଦେଖିଥିବେ, ଦେବାଶିଷ ମହାନ୍ତି ଅଛନ୍ତି, ଦିଲୀପ ତିର୍କି ଅଛନ୍ତି, ସୁଦର୍ଶନ ମହାରଣା ବି ଅଛନ୍ତି, ଆମର ଯିଏ ଗାୟିକା ଅସୀମା ପଣ୍ଡା ବି ଯାଉଛନ୍ତି। ସେଇଥିରୁ ଆମର ରାଜ୍ୟ ସରକାର ଆମର ITIର ଆଉ ପଲିଟେକ୍ନିକ୍ର ବି କିଛି 2-3 ଜଣ ଝିଅ ବି ଯାଉଛନ୍ତି, ଯେହେତୁ ଆମର ବରହମପୁର ITIରୁ ଏଇ ଗୋଟେ ଝିଅଟି ଯାଉଛି। ଆଉ ଏମାନେ ଯାଇକରି ଇଣ୍ଡଷ୍ଟ୍ରିଆଲ ଯେଉଁ ଏକ୍ସପୋଜର ଭିଜିଟ୍ ଯେଉଁ କହୁଛନ୍ତି, ଓଡ଼ିଶାରୁ ଯିବେ ଫାର୍ଷ୍ଟ ଫ୍ଲାଇଟ୍ରେ ଦୁବାଇ, ଯାଇକି ସେମାନେ ଦୁବାଇ ବୁଲିକି ଆସିବେ। ସେ ବର୍ତ୍ତମାନ ଯେହେତୁ ତାଙ୍କର ସେ ପଢ଼ିବା ସମୟରେ ତାଙ୍କର ପାଠ ଭଲ ଥିଲା, ସେ ଥିଓରିରେ ପ୍ରାକ୍ଟିକାଲରେ ଭଲ ଶୋ କରାଉଥିଲେ, ମାନେ ପଢ଼ୁଥିଲେ ଭଲ, ତ ସେ କ୍ୟାଲିବରିଟିକୁ ଦେଖିକି ବର୍ତ୍ତମାନ ଆମେ ତାଙ୍କୁ ବାଛିଛୁ, ସିଲେକ୍ସନ୍ କରିଛୁ। ଯେହେତୁ DTET ତରଫରୁ ଆମକୁ କୁହାଯାଇଥିଲା ଯେ କିଛି ଝିଅ ଯେଉଁଟାକି ଯିବେ ଦୁବାଇ ଯିବେ, ଓଡ଼ିଶା ସରକାରଙ୍କ ତରଫରୁ ଦୁବାଇ ଯିବେ, ଦୁବାଇ ଯାଇକି ସେ ତାଙ୍କୁ ବୁଲିକି ଆସିବେ ବୋଲି, ତ ସେଥିରେ ଆମର ଏଇ 5ଟି ଆମେ ଆମର ITIରୁ ଆମର ଗୋଟେ ଝିଅ ମନୋନୀତ ହୋଇଛି, ସେଥିପାଇଁ ଆମେ ଗର୍ବିତ। ଓଡ଼ିଶାରୁ 5 ଜଣ, ଯେଉଁଥିରେ କି ବରହମପୁର ITIର ଗୋଟେ ଝିଅଟେ ଯାଉଛି। କଳାହାଣ୍ଡି ଜିଲ୍ଲାର ବାସିନ୍ଦା ଅପ୍ସରାଣୀ ବେହେରା 9 ବର୍ଷ ବୟସରେ ପିତାମାତାଙ୍କୁ ହରାଇବା ପରେ HIV ଆକ୍ରାନ୍ତ ଭାବେ ହୋଇଥିଲେ ଚିହ୍ନଟ। ଗଞ୍ଜାମ ଗୋପାଳପୁରଠାରେ ଥିବା ସାମାଜିକ ସଂଗଠନ ଶ୍ରଦ୍ଧା ସଞ୍ଜୀବନୀରେ ପ୍ରଶାସନ ପକ୍ଷରୁ ତାଙ୍କୁ କରାଯାଇଥିଲା ଥଇଥାନ। ପିଲାଟି ଦିନରୁ ପିତାମାତା ଛେଉଣ୍ଡ ଅପ୍ସା HIV ସତ୍ତ୍ୱେ ଜୀବନକୁ ସକାରାତ୍ମକ ନଜରରେ ଦେଖି ଆସିଛନ୍ତି। 10ମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବ୍ରହ୍ମପୁର ସରକାରୀ ITIରେ ଇଲେକ୍ଟ୍ରିସିଆନ୍ ବିଭାଗରେ ପଢ଼ିବାରେ ଦେଖାଇଛନ୍ତି ଆଗ୍ରହ। ଅପ୍ସରାଣୀ କହନ୍ତି, ଜୀବନରେ କେବେ ବିମାନରେ ବସିନଥିଲି, ଏବେ ବିମାନରେ ବସିବାକୁ ଯାଉଥିବାରୁ ବେଶ୍ ଖୁସି ଲାଗୁଛି। ମୁଁ ବହୁତ କଷ୍ଟରେ ଆସିଛି ଶ୍ରଦ୍ଧା ସଞ୍ଜୀବନୀ, ଆଉ ଏବେ ବରହମପୁର ଗଭର୍ଣ୍ଣମେଣ୍ଟ ITIରେ ପାଠ ପଢ଼ୁଛି, ଆଉ ଏବେ ମୁଁ ବିଦେଶୀ ଯିବି ବୁଲିବା ପାଇଁ, ଆଉ ଗଭର୍ଣ୍ଣମେଣ୍ଟ ITIରେ ପାଠ ପଢ଼ିକି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି କି ମୁଁ ଆଜି ବିଦେଶୀ ବୁଲିବା ପାଇଁ ଯାଇପାରିବି। ଜୀବନରେ କେବେ ବି ମୁଁ ଫ୍ଲାଇଟ୍ରେ ବସିନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିବାର, ଆଉ ବହୁତ ବି ଖୁସି ଲାଗୁଛି କି ମୋତେ ସମସ୍ତେ ସହଯୋଗ କରିଥିବାରୁ, ଗଭର୍ଣ୍ଣମେଣ୍ଟ ITIର ପ୍ରିନ୍ସିପାଲ୍, ଆମ ମ୍ୟାଡ଼ାମ୍, ଆମ ସାଙ୍ଗସାଥି ସମସ୍ତେ ମୋତେ ହେଲ୍ପ କରିଛନ୍ତି ଏଥିରେ ଯିବା ପାଇଁ, ସମସ୍ତଙ୍କ ହାତ ଅଛି, ତ ମୁଁ ବହୁତ ଖୁସି ଅଛି ବିଦେଶୀ ବୁଲି ଯିବା ପାଇଁ। ସଂଘର୍ଷ, ଲକ୍ଷ୍ୟ ଆଉ ସଫଳତା ଯାହାକୁ ଅଙ୍ଗେ ଲିଭାଉଛନ୍ତି ବ୍ରହ୍ମପୁରର ITI ଛାତ୍ରୀ ଅପ୍ସରାଣୀ, ଜୀବନ ଯୁଦ୍ଧରେ ଆଜି ପର୍ଯ୍ୟନ୍ତ କେବେ ହାରି ନାହାନ୍ତି କି ଆଗକୁ ହାର ମାନିବା ପାଇଁ ମଧ୍ୟ କେବେ ଚିନ୍ତା କରିନାହାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପିତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।